ଦେଖନ୍ତୁ ଆଜି ହେଉଛି ପ୍ରାତଃସ୍ମରଣୀୟ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମଦିବସ ଏବଂ ତା ସହିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ମଧ୍ୟ ଜନ୍ମଦିବସ ଏବଂ ଆଜି ଏ ପବିତ୍ର ଦିବରେ ଦିନରେ ଦୁଇ ଦୁଇ ଜଣ ମହାପୁରୁଷଙ୍କର ହେଉଛି ଜନ୍ମତିଥି ତେବେ ଏହି ଅବସରରେ ସମ୍ବଲପୁରର ତାଙ୍କ ପୈତୃକ ଗ୍ରାମ ଜନ୍ମସ୍ଥାନ খিণ্ডাৰে ব্পক আয়োজন হ'ব প্ৰত্বৰ্ষ আয়োজন কৰা আজি মন্দ্ৰমন্ত্ৰী ধৰ্মেন্দ্ৰ প্ৰধান সঠাই পদযাত্ৰা যোগদেৱে আৰু তাৰ কাৰ্যক্ৰম যোগদেবে মই বৰ্তমান সম্বলপুৰ জেল ছ জেল ছকৰে থকা প্ৰতিমূৰ্তি স্থাপন হৈছিল এঠা কিছুমান জিলা প্ৰশাসন পক্ষু বীৰ প্ৰতিমূৰ্তিৰে মাল্যাৰ্পন কৰা বিভিন্ন সামাজিক আৰু সাংস্কৃতিক অনুষ্ঠান পক্ষু বীৰ স্মৃতিচাৰণা কৰা পুষ্পমাল অৰ্পণ কৰা মূৰ্তি প্ৰত্যূৰ্তিৰে কথা হোৱা ବୀର ସୁରେନ୍ଦ୍ର ସାଏଙ୍କର ଜୀବନୀ ସମ୍ପର୍କରେ ଏବଂ ଆଜିର ଦିନର ଗୁରୁତ୍ୱ ସମ୍ପର୍କରେ ଆମର ସହିତ ରହିଛନ୍ତି ସଂସ୍କୃତି ଗବେଷକ ସେ କ'ଣ କହିବେ ଆମେ ସମ୍ବଲପୁର ବାସି ନୁହେଁ ସାରା ଦେଶ ଆଜିର ଦିନରେ ଦୁଇ ଦୁଇ ବୀରଙ୍କୁ ଆଜି ମନେ ପକାଉଛି ଏବଂ ବୀର ସୁରେନ୍ଦ୍ର ସାହ ହେଉଛନ୍ତି ଆମ ଅଞ୍ଚଳ ପାଇଁ ଗର୍ବ ଏବଂ ଅସ୍ମିତାର କଥା ଆଜ୍ଞା ଦେଖନ୍ତୁ ଆମେ ଏଇଟା ବୀର ସୁରେନ୍ଦ୍ର ସାଏ ଜୟନ୍ତୀର ଏଇ ଦୁଇଶହ ପନ୍ଦରତମ ଜୟନ୍ତୀରେ ମୁଁ ସମସ୍ତ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଉଛି ଆଜି ଆମ ପାଇଁ ଏକ ଗର୍ବର ବିଷୟ ଗୌରବର ବିଷୟ ଏଇ ମାଟି ହେଉଛି ବୀର ମାଟି ଏବଂ ଏଇ ବୀର ସନ୍ତାନମାନେ ଆମ ପାଇଁ ଯେଉଁ ଗର୍ବ ବରଣ କରି ଆଣିଛନ୍ତି ତାକୁ ଆମେ ମନେ ପକାଇବା କଥା ଏବଂ ସେଥିପାଇଁ ଜୟନ୍ତୀ ପାଳନର ସବୁ ବ୍ୟବସ୍ଥା ହୋଇଛି ଗୋଟିଏ ଦିନରେ ଦୁଇ ଦୁଇଟି ମହାନ୍ ବୀରଙ୍କର ଏଇ ଓଡ଼ିଆ ମାଟିର ମହାନ ବୀରଙ୍କର କଥା ଆମେ ଏଠାରେ ଦେଖୁଛେ ଜଣେ ହେଲେ ବୀର ସୁରେନ୍ଦ୍ର ସାଏ ଯେ ତାଙ୍କର ଦୁଇଶହ ପନ୍ଦରତମ ଜୟନ୍ତୀ ଆଜି ଆମେ ପାଳନ କରୁଛେ ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କର ମଧ୍ୟ ଆମେ ଜୟନ୍ତୀ ଆଜି ପାଳନ କରୁଛେ ଏଇ ଯେଉଁ ସମ୍ବଲପୁର ମାଟି ବୀର ମାଟି ବୀର ସୁରେନ୍ଦ୍ର ସାଏଙ୍କ ପାଇଁ ହୋଇଛି ତାହା ସମସ୍ତେ ଜାଣିଛନ୍ତି ଐତିହାସିକମାନେ ମଧ୍ୟ ତାକୁ ଏବେ ମାନିଲେଣି ସୁରେନ୍ଦ୍ର ସାଏଙ୍କ ଉପରେ ଯେତେକ ଗବେଷଣା ହେବା କଥା ସେତେ ହୋଇପାରିନଥିଲା କିନ୍ତୁ ବର୍ତ୍ତମାନ ବିଭିନ୍ନ ଗବେଷକମାନେ ତାଙ୍କ ଉପରେ ଗବେଷଣା ଯେତେବେଳେ ଆରମ୍ଭ କରିଛନ୍ତି ସିପାହୀ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଯେତେବେଳେ ଗବେଷକମାନେ କହୁଛନ୍ତି ତା ପୂର୍ବରୁ ସୁରେନ୍ଦ୍ର ସାଏଙ୍କ ଉପରେ ସୁରେନ୍ଦ୍ର ସାଏଙ୍କ ଉପରେ ଗବେଷଣା ଆରମ୍ଭ ହୋଇଯାଇଥିଲା ଏବଂ ସୁରେନ୍ଦ୍ର ସାଏ ସିପାହୀ ବିଦ୍ରୋହ ପୂର୍ବରୁ ସିପାହୀ ବିଦ୍ରୋହ ପୂର୍ବରୁ ତାଙ୍କର ଯେ ଦୀର୍ଘ କାଳ ସଇଁତିରିଶ ବର୍ଷ କାଳ ସେ ବନ୍ଦୀ ଜୀବନ କାଟିଥିଲେ ସୁରେନ୍ଦ୍ର ସାଏ ଆଜ୍ଞା ହଁ ମାନେ ସେ ଦୀର୍ଘକାଳ ବନ୍ଦୀ ଜୀବନ କରିଛନ୍ତି କିନ୍ତୁ ଯେତେବେଳେ ତାମାନେ ସେ ସଂଗ୍ରାମଟି ଆରମ୍ଭ କରିଛନ୍ତି ସମଗ୍ର ଆପଣ ଦେଖନ୍ତୁ ସମ୍ବଲପୁର ଜିଲ୍ଲାରୁ ନେଇ ପୁରା ବରଗଡ଼ ଜିଲ୍ଲାର ଶେଷ ପର୍ଯ୍ୟନ୍ତ ଘେସ୍ ପର୍ଯ୍ୟନ୍ତ ଏକ ବିରାଟ ଭୂଖଣ୍ଡରେ ସେ ତାଙ୍କର ଉଲଗୁଲାନ୍ ଜାରି କରିଛନ୍ତି ଏବଂ ଉଲଗୁଲାନ୍ ଜାରି କରିକି ସେ କେବଳ ତାଙ୍କର ସୈନ୍ୟମାନଙ୍କ ଭିତରେ ନୁହନ୍ତି সাধারণ লোককে মধ্যে সৈন্য করে গড়িদিলে এবং সমস্তে ইংরেজ সরকার বি বাহি আসিলে তাহি সবটোর বড় কথা দিন ধরে ভাবু আধিক গবেষণার আবশ্যকতা রয়েছে বিরাশ চন্দ্র সাং সম্পর্ক নিশ্চিত ভাবে নিশ্চিত ভাবে কারণ অনেক তথ্য যেতে গবেষণা হচ্ছে নূন নূয়া তথ্যগুলো বাহুছে এবং अनेक तथ्य रही अन्धकार धन्यवाद अब शुद्कले धीरे धीरे लोक म समगम हवार लाग विभिन्न सामाजिक अनुष्ठान सांस्कृतिक अनुष्ठान पहुँचे जिल्ला प्रशासन पक्ष एठ जाला प्रशासनिक अधिकारी पहुँच ए बीरङ प्रतिमूर्तिर माल्यारर्पण गरे